ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ଆଧ୍ୟାତ୍ମିକ ଚ୍ୟାନେଲର ସମସ୍ତ ଭକ୍ତ ବନ୍ଧୁମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ। କଥାରେ ଅଛି ଯେ ଶ୍ରଦ୍ଧା ଓ ବିଶ୍ୱାସରେ ସବୁ ସିଦ୍ଧି ହେଇଥାଏ। ଭାଗବତ ବା ମହାପୁରୁଷମାନେ କହିଛନ୍ତି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ତେଣୁ ବିଶ୍ୱାସର ଆବଶ୍ୟକତା ରହିଛି। ଆସନ୍ତୁ ଶୁଣିବା ଗୋଟେ ଛୋଟିଆ କଥା। ଜଣେ ସଜ୍ଜନ ଥିଲେ। ତାଙ୍କର ବହୁ ମାତ୍ରାରେ ତାଙ୍କ ମନ ଉଦାସ ରହୁଥିଲା। ତାଙ୍କର ଘର ପରିବାର ଠିକ ଭାବରେ ପରିଚାଳିତ ହେଇପାରୁନଥିଲା। ତେଣୁ ସିଏ ତାଙ୍କ ଜଣେ ସାଥୀଙ୍କ ପରାମର୍ଶ ନେଲେ। ସାଥୀ ଜଣଙ୍କ ପରାମର୍ଶ ଦେଲେ ବନ୍ଧୁଙ୍କୁ ଯେ ଗୋଟେ କାମ କର, ତମେ ଘରେ ଲଡୁ ଗୋପାଳକୁ ଆଣିକି ପୂଜା କର। ଲଡୁ ଗୋପାଳ ମାନେ ଆଣ୍ଠୁଆ ଗୋପାଳ, ଛୋଟ ଆଣ୍ଠୁଆ ଗୋପାଳ। ଆଣ୍ଠୁଆ ଗୋପାଳଙ୍କୁ ପୂଜା କର, ତୁମର ଭଲ ହବ। ତେଣୁ ଇଏ ବନ୍ଧୁଙ୍କର କଥା ମାନିକି ଆଣ୍ଠୁଆ ଗୋପାଳଙ୍କର ପ୍ରତିମା ଆଣି ରଖି ବହୁତ ଆରାମରେ ପୂଜା କଲେ ଏବଂ ଏମିତି ଭାବରେ କିଛି ବର୍ଷ ମଧ୍ୟ କଟିଗଲା, କିନ୍ତୁ କୌଣସି ଫରକ ପଡ଼ିଲା ନାହିଁ, ତାଙ୍କର କୌଣସି ଉନ୍ନତି ହେଲା ନାହିଁ। ତେଣୁ ଇଏ ବ୍ୟକ୍ତି ଜଣକ ତାଙ୍କର ଆଉ ଜଣେ ବନ୍ଧୁଙ୍କ ସହିତ ପରାମର୍ଶ କଲେ। ଆଉ ଜଣେ ବନ୍ଧୁ ପରାମର୍ଶ କହିଲେ, ନା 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 ନା, ତୁ ସେ କାମ କରନି, ତୁ ଗୋଟେ କାମ କର, ତୁ ହନୁମାନଜୀଙ୍କୁ ପୂଜା କର। ତେଣୁ ଇଏ ବନ୍ଧୁଙ୍କ କଥା ମାନିକି ତୁରନ୍ତ ଯାଇକି ହନୁମାନଙ୍କର ଗୋଟେ ପ୍ରତିମୂର୍ତ୍ତି ଆଣିକିରି ଯୋଉ ସିଂହାସନରେ ଗୋପାଳକୁ ରଖିଥିଲେ, ସେଇଠି ସ୍ଥାପନ କରିଦେଲେ ଏବଂ ଗୋପାଳକୁ ତାଙ୍କ ଉପର ଏକ ଥାକରେ ରଖିଦେଲେ। ରଖିଦେଇକିରି ପୂଜା କଲେ। ଏମିତି କିଛି ଦିନ ପୂଜା କରିବା ପରେ ଦିନେ ଭାବିଲେ ଯେ ମୁଁ ଯେଉଁ ଧୂପ, ଅଗରବତୀ ଇତ୍ୟାଦି ପ୍ରଦାନ କରୁଛି ହନୁମାନଙ୍କୁ, ସେ ତ ଲଡୁ ଗୋପାଳ ଯେ ଆଣ୍ଠୁଆ ଗୋପାଳ ବସିଛନ୍ତି, ସେ ବି ତ ନେଉଥିବେ, ତାଙ୍କୁ ବି ବାସ୍ନା ଯାଉଥିବ। ଏ ଚିନ୍ତା କରିକି ସେ କ'ଣ କଲେ ଯେ ନା, ତାଙ୍କ ନାକରେ ଯେମିତି କୌଣସି ବାସ ନ ଯାଏ, ତେଣୁ କ'ଣ କଲେ, ଗୋଟିଏ କପଡ଼ା ତାଙ୍କ ମୁହଁରେ ବାନ୍ଧିଦେଲେ। ଲଡୁ ଗୋପାଳର ମୁହଁରେ କପଡ଼ା ବାନ୍ଧିଦେଲେ। ଗୋପାଳ ତା ହାତ ଟିକେ ଧଇଲେ। କହିଲେ, କ'ଣ କରୁଛୁ? ନା ପ୍ରଭୁ, ଏତେ ଦିନ ଧରିକି ମୁଁ ପୂଜା କଲି। ଆଶ୍ଚର୍ଯ୍ୟ ହେଇଗଲେ। ପୂଜା କଲି, ଆପଣ ଦେଖା ଦେଲେନି, ଆଜି କ'ଣ? ନା ରେ ବାବୁ, ତୁ ଏପର୍ଯ୍ୟନ୍ତ ମୋତେ ବା ଯାହାକୁ ବି ପୂଜା କର, ତୁ ମୂର୍ତ୍ତି ଭାବିକି ପୂଜା କରୁଥିଲୁ। ଏବେ ତୁ ଜାଣିଲୁ, ତୋ ମନରେ, ତୋ ହୃଦୟରେ ସ୍ଥାନ ପାଇଲା ଯେ ମୁଁ ମଧ୍ୟ ନିଶ୍ୱାସ ନେଇପାରେ, ମୁଁ ବା ମଧ୍ୟ ବାସ ଗ୍ରହଣ କରିପାରେ। ସେଇଥିପାଇଁ ତୋ ହୃଦୟରେ ଏ ସତ୍ୟତା ଆସିଲା, ସେଥିପାଇଁ ମୁଁ ତୋତେ ଧଇଲି ବା ଦେଖାଦେଲି। ଜୟ ଜଗନ୍ନାଥ।